ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 16 ଜାନୁଆରୀ, ଗୁରୁବାର। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ରୁ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ମିଳିଲା 3500 ଟଙ୍କା ଭତ୍ତା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ବୟସ୍କାଙ୍କ ସମେତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ ମାସ, ଅର୍ଥାତ୍ ଚଳିତ ମାସରୁ ହିଁ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳିବ 3500 ଟଙ୍କା। ଏଥିରେ ରାଜ୍ୟରେ ପ୍ରାୟ 4 ଲକ୍ଷରୁ ଅଧିକ ପେନ୍ସନଧାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ମାଟ୍ରିକ ପ୍ରଶ୍ନପତ୍ରରେ ୱାଟରମାର୍କ। ତେବେ ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲାଗିବ। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଆଲ ନମ୍ବରରେ ଏହି ୱାଟରମାର୍କ ରହିବା ନେଇ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ଜଣାପଡ଼ିଯିବ। ଏ ନେଇ ସୂଚନା ପ୍ରଦାନ କରିଛି ବିଏସ୍ଇ ଓଡ଼ିଶା। ପରବର୍ତ୍ତୀ ଖବର, ଆୟୁଷ୍ମାନ ଦେବ ରାଜ୍ୟରେ ବଡ଼ ନିଯୁକ୍ତି ସୁଯୋଗ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆସନ୍ତା ଫେବୃଆରୀରୁ ଆୟୁଷ୍ମାନକୁ ଭାରତରେ ଲାଗୁ କରିବା ସହିତ ଏପ୍ରିଲରୁ ଏହାକୁ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକାରୀ କରିବେ। ଏଥିରେ ରାଜ୍ୟର ପ୍ରାୟ 1.5 କୋଟି ପରିବାର ଦେଶର ପ୍ରାୟ 30,000 ହସ୍ପିଟାଲରେ ଚିକିତ୍ସା ହେବାର ସୁଯୋଗ ପାଇବେ। ଏହି ଯୋଜନା ଅନ୍ତର୍ଗତ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏଥିରେ ରୋଗୀଙ୍କୁ ସଠିକ୍ ଚିକିତ୍ସା ସୁବିଧା ଯୋଗାଇ ଦେବା ଲାଗି ଯୋଜନା ଅନ୍ତର୍ଗତ ଯୋଗ୍ୟ ଶିକ୍ଷକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକତା ରହିଛି। ଆଗାମୀ ଦିନରେ ଏହି ପଦବୀ ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ, ଯେଉଁଥିରେ ଯୋଗ୍ୟ ଶିକ୍ଷକ ଏବଂ ନର୍ସଙ୍କ ସହିତ ଡାକ୍ତର, କମ୍ପାଉଣ୍ଡର ଇତ୍ୟାଦି ପଦବୀ ପାଇଁ ଲୋକଙ୍କ ଆବଶ୍ୟକତା ପଡ଼ିବ। ଯେଉଁ କାରଣରୁ ଏ କ୍ଷେତ୍ରରେ ଚାକିରି କରିବାକୁ ଚାହୁଁଥିବା ଲୋକମାନଙ୍କୁ ବଡ଼ ସୁଯୋଗ ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଘନ କୁହୁଡ଼ି କରିବ କଲବଲ, ତିନି ଜିଲ୍ଲାକୁ ୟେଲୋ ଆଲର୍ଟ। ତେବେ ଦର୍ଶକ ବନ୍ଧୁ, ଶୀତର ପ୍ରକୋପରେ ସାରା ରାଜ୍ୟରେ ସ୍ଥିତି ଅସମ୍ଭାଳ। ଘନ କୁହୁଡ଼ି କରୁଛି କଲବଲ, ଜାରି କରାଯାଇଛି ୟେଲୋ ଆଲର୍ଟ। କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ଏହି ସତର୍କ କରାଯାଇଛି। ଏସବୁ ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟିକୁ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। ଏ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଏଚ୍ଏମ୍ପିଭି ଭାଇରସ। ସୂଚନା ଅନୁସାରେ ଦେଶରେ ଏହି ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ସଂକ୍ରମିତ ମାମଲାଗୁଡ଼ିକ ବିଭିନ୍ନ ରାଜ୍ୟରୁ ରିପୋର୍ଟ ହୋଇଛି। ଗୁଜୁରାଟରେ ସର୍ବାଧିକ ଚାରି ଜଣ, ମହାରାଷ୍ଟ୍ରରେ ଦୁଇ ଜଣ, ଆସାମରେ ଜଣେ ଓ କୋଲକାତାରେ ଜଣେ ଶିଶୁ ଏଚ୍ଏମ୍ପିଭି ଭାଇରସରେ ସଂକ୍ରମିତ ହୋଇଥିବା ଖବର ଆସିଛି। ଏହି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିବେ ସରକାର। ଆସନ୍ତା ମାସର ପ୍ରଥମ ତାରିଖ, ଅର୍ଥାତ୍ ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଉପରେ କୃଷକମାନେ ମଧ୍ୟ ନଜର ରଖିଛନ୍ତି। କୃଷକମାନେ ମଧ୍ୟ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେମାନଙ୍କ ଆୟ ବୃଦ୍ଧି ପାଇଁ କିଛି ଘୋଷଣା କରିବେ। ସରକାର ଏପରି ବ୍ୟବସ୍ଥା କରିବେ ଯେ କୃଷକଙ୍କ ପକେଟରେ କିଛି ଟଙ୍କା ସଞ୍ଚୟ ହୋଇପାରିବ ଏବଂ ସେମାନେ ଫସଲ ପାଇଁ ଉପଯୁକ୍ତ ମୂଲ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସ୍କୁଲ ଆସୁନାହାନ୍ତି 11,000 ପିଲା। ଏଥିରେ ଏନ୍ସିପିଆର୍ଙ୍କୁ ବାଲ୍ୟ ବିବାହ ଚିନ୍ତା। ଏଥିପାଇଁ ଅନୁପସ୍ଥିତିର କାରଣ ଖୋଜିବେ ଅଙ୍ଗନବାଡ଼ି କର୍ମୀ। ତେବେ ଦର୍ଶକ ବନ୍ଧୁ, ପ୍ରାୟ ମାସାଧିକ କାଳ ଧରି ସ୍କୁଲରେ ବାରଣ୍ଡା ମାରୁନାହାନ୍ତି ଛାତ୍ରୀ। କାହିଁକି ଆସୁନାହାନ୍ତି, ତାର ସୂଚନା ମଧ୍ୟ ସ୍କୁଲ ପାଖରେ ନାହିଁ। ଏଥିରୁ ଅନେକ ପିଲା ବାଲ୍ୟ ବିବାହ କରିଥିବା ଏବଂ ଆଗକୁ ଆଉ କିଛି ଶିକାର ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ରାଜ୍ୟରେ ଏହି ବାଲ୍ୟ ବିବାହ ରୋକିବା ଦିଗରେ ପଦକ୍ଷେପ ନେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖି ମାର୍ଗଦର୍ଶିକା ଜାରି କରିଛନ୍ତି। ବ୍ଲକ କର୍ତ୍ତୃପକ୍ଷ ଏହି ରିପୋର୍ଟ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ଭେ କରିବାକୁ ନିର୍ଦ୍ଦେଶ ଦେବେ ଏବଂ ଅନୁପସ୍ଥିତିର କାରଣ ଖୋଜିବେ। ପରବର୍ତ୍ତୀ ଖବର, ଦଶମ ପାସ୍ ମହିଳାଙ୍କ ପାଇଁ ଖାସ୍ ସ୍କିମ୍, ସରକାର ଦେବେ 7000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ ଟଙ୍କା 7000 ଲେଖାଏଁ ମିଳିବ। ଏହାର ଉନ୍ମୋଚନ ହେବାର ଏକ ମାସ ପରେ ଏହି ଯୋଜନା ମହିଳାମାନଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିଛି, ଯେଉଁଥିରେ 50,000 ରେଜିଷ୍ଟ୍ରେସନ ରେକର୍ଡ ହୋଇଛି। ଏହି ପଦକ୍ଷେପ ଅନୁଯାୟୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ପ୍ରତ୍ୟେକ ମହିଳା ମାସିକ ବେତନ ରୂପେ 7000 ଟଙ୍କା ପାଇବେ। ଏହି ଯୋଜନା ମହିଳା ସଶକ୍ତିକରଣ ମାଧ୍ୟମରେ ଏକ ବିକଶିତ ଭାରତ ପାଇଁ ପିଏମ୍ ମୋଦିଙ୍କ ଦୂରଦୃଷ୍ଟିର ଏକ ଅଂଶ। ପରବର୍ତ୍ତୀ ଖବର, 3 ଦିନ ହେଲା ଖାଇନାହାନ୍ତି ଲିଙ୍ଗରାଜ। ତେବେ ଦର୍ଶକ ବନ୍ଧୁ, 3 ଦିନ ହେଲା ଠାକୁର ଉପବାସରେ ରହିଥିବା ବେଳେ ବନ୍ଦ ରହିଛି ଶ୍ରୀ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ସେବାୟତଙ୍କ କଳି ଭିତରେ ବଳି ପଡ଼ିଛନ୍ତି ପ୍ରଭୁ ଲିଙ୍ଗରାଜ। ବିବାଦର ସମାଧାନ ପାଇଁ ତିନି ସେବାୟତ ଗୋଷ୍ଠୀକୁ ନେଇ ମନ୍ଦିର ପ୍ରଶାସନର ବୈଠକ ବିଫଳ ହୋଇଥିଲା। ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଥିବାରୁ ସମାଧାନର ବାଟ ବାହାରି ପାରିନଥିଲା। ଏଥିଯୋଗୁଁ ପ୍ରଭୁ ଲିଙ୍ଗରାଜ ଏପର୍ଯ୍ୟନ୍ତ ଅପୂଜା ରହିଛନ୍ତି, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ତେବେ ଦର୍ଶକ ବନ୍ଧୁ, ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂତନ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ତେବେ 22 କ୍ୟାରେଟ ସୁନା ଦର 73,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 79,950 ଟଙ୍କା ରହିଛି।